ନମସ୍କାର ସାଙ୍ଗମାନେ। ଯେତେବେଳେ ଦେଖିବେ ସନ୍ଧ୍ୟାବେଳେ ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଥିବେ ନା, ସେତେବେଳେ ଇଚ୍ଛା ହୁଏ କ'ଣ ଟିକେ ଛଣାଛଣି ଖାଇବାକୁ। ତ କ'ଣ ଛଣାଛଣି କରିବି ଭାବିଲି। ଦେଖିଲା ବେଳକୁ ଘରେ ନଡ଼ିଆ ଥିଲା। ତ ନଡ଼ିଆ ଆଣିକି ମୁଁ ଏଠି ଭାଙ୍ଗିକିରି ମୁଁ ଭାବିଲି ଆଜି କାକରା ପିଠା ବନେଇବି। ବହୁତ ଦିନ ହେଲାଣି କାକରା ପିଠା ଖାଇନଥିଲି। ତ ଯେତେବେଳେ ଗାଁରେ ରହୁଥିଲି, ତ ସେତେବେଳେ ମୋ ବୋଉ ମୋତେ ବନେଇକି ଦିଏ ଖାଇବାକୁ। ଆମେ ଭାଇ ଭଉଣୀ ବହୁତ ମାଡ଼ଗୋଳ ହଉ କାକରା ପିଠା ଖାଇବାକୁ। ତାପରେ ମୁଁ ଏଇଠି ପାଣି ଦେଇକିରି ସୁଜିକି ଜନ୍ତି ଦେଲି। ତାପରେ ଚିନି ପକାଇ, ଟିକେ ଲୁଣ ପକାଇ ଜନ୍ତି ଦେଇଥିଲି। ତାପରେ ଏଇଠୁ ମୁଁ ତାକୁ କାଢ଼ିଦେଲି ଥଣ୍ଡା ହେବା ପାଇଁ। ତାପରେ ମୁଁ ଗୁଡ଼କୁ ଏଇଠି ଦେଖନ୍ତୁ, ଟିକେ ପାଣି ଦେଇକି, ତାପରେ ଗୁଡ଼ ସାଙ୍ଗରେ ନଡ଼ିଆ ପକାଇ, ତାପରେ ଇଲାଇଚି ଆଉ କାଜୁ ଖିସମିସ୍, ତାପରେ ଗୋଲମରିଚ ପକାଇ ତାକୁ ଟିକେ ଭାଜିଦେଲି। ଭାଜି ହେଇସାରିଲା ପରେ ମୁଁ ଆକୁ ଏଇଠି ଥଣ୍ଡା ହେଲା ପରେ ସୁଜିକି ଚକଡ଼ି ଦେଇକି, ତାପରେ ଏମିତି ମୁଁ ଗୋଲ ବନେଇଦେଲି। ଗୋଲ ବନେଇକି ତା ମଝିରେ ପୁର ଦେଲି। ପୁର ଦେଇକି ତାକୁ ଏମିତି ଚାରିପଟ ବନ୍ଦ କରିକିରି ତ ପୁରା ଗୋଲ ବନେଇଦେଲି। ବନେଇ ସାରିଲା ପରେ ଏମିତି ବନେଇଲି ମୁଁ ସାରେ ସବୁ ସବୁ ସେମିତି ବନେଇଦେଲି। ବନେଇ ସାରିକିରି ଏଇଠି ମୁଁ ଛାଣିଲି। ତାପରେ ମୁଁ ଆକୁ କଢ଼େଇରେ ପକାଇଦେଲି ଛାଣି ହେବା ପାଇଁ। ତାପରେ ଯେତେବେଳେ ଆମେ ଛୋଟବେଳେ ଥିଲୁ ନା, ତ ମୁଁ ଆମେ ଭାଇ ଭଉଣୀ ଏ ପୁର ଦିଆ ପିଠା ଖାଇବାକୁ ଭଲ ପାଉନା ବିଲକୁଲ। ପୁରା ଯେଉଁଟା ପ୍ଲେନ୍ ଆରିସା ଥିବ, ତାକୁ ଆମେ ଭଲ ପାଉ ବହୁତ ଖାଇବାକୁ। ତାପରେ ଦେଖନ୍ତୁ, ମୋ ପିଠା ଏଇଠି ବନିଗଲା କଥା ହଉ ହଉ।